ସିଆଡ଼େ ଧରା ପଡ଼ିଲା ଶିକ୍ଷା ବ୍ୟବସ୍ଥାର ଅଶ୍ଳୀଳତ, ଭିତରେ ଦୁର୍ବଳିଆ ବାହାରେ ଚକାଚକ, ଛନେକେ ବର୍ଷାଥି ସ୍କୁଲ୍ନେ ପାଇନ୍ ଗଲୁଛେ, ଫି ଦିନ ସିମେଣ୍ଟ ଅତଡ଼ା ଖୋଜୁଥିବାର ବେଲ୍କେ ଶେଷକେ ସ୍କୁଲ୍ନେ ତାଲା ପକେଇଛନ୍ ଅଭିଭାବକମାନେ। ଦେଖୁନ୍ ଏ ରିପୋର୍ଟ। ଧରା ପଡ଼ିଲା ଶିକ୍ଷା ବ୍ୟବସ୍ଥାର ଅଶ୍ଳୀଳତ, ଭିତରେ ଦୁର୍ବଳିଆ ବାହାରେ ଚକାଚକ, ଛନେକ ବର୍ଷାତି ସ୍କୁଲ୍ନେ ପାଇନ୍ ଗଲୁଛେ, ଫି ଦିନ ସିମେଣ୍ଟ ଅତଡ଼ା ଖସି ପଡ଼ୁଛେ, ସ୍କୁଲ୍ନେ ତାଲା ପକାଲେ ଅଭିଭାବକ। ଏଇଟା ହେଉଛି ଝାରସୁଗୁଡ଼ା ଜିଲ୍ଲା ଲୈକ୍ରା ବ୍ଲକ ସାସପୁର ପଞ୍ଚାୟତର ଚାନ୍ଦ୍ରିମାଲ ପ୍ରାଥମିକ ବିଦ୍ୟାଳୟ। ଯେନାଡ଼େ ଦେଖିଲେ ଅବ୍ୟବସ୍ଥାର ଦୁରୁସ୍ତ, ଘାଏ ଭଲ କରି ଦେଖୁନ୍, ସ୍କୁଲ୍ ଛାତ୍ରୁ ବୁନ୍ଦା ବୁନ୍ଦା ପାଇନ୍ ଗଲୁଛେ, ଛାତୁ ସିମେଣ୍ଟ ଅତଡ଼ା ଖସି ପଡ଼ୁଛେ, ସ୍କୁଲ କାତିନେ ହାତ ମାରିଦେଲେ ବାହାରି ଆଉଛେ, ବାହାରେ ଠିକ୍ଠାକ୍ ଦିଶୁଥିବାର ସ୍କୁଲ ଭିତରେ ଆର୍ ବସି ନାଇଁ ହେବା, ଫି ଦିନ ଡର ଲାଗି ରହିଛେ, ସ୍କୁଲ୍ନେ ଥିବାର ଟେବୁଲ ଭିଜି ଯାଇଥିବାର ବେଲ୍କେ ପିଲା ବାହାରେ ବସି ପଢ଼ବାକେ ବାଧ୍ୟ ହେଉଛନ୍। ବାର ବାର ବ୍ଲକଠାନୁ ମୂଲ କରି ଜିଲ୍ଲା ପ୍ରଶାସନର ବିଧାୟକଙ୍କ ପାଖେ ଦାବି କରିଥିଲେ ବି କିଏ କିଛି ନାଇଁ ଶୁଣବା। ପାନ ଗଲୁଛେ ପଢ଼ି ନାଇଁ ପାରବା, ତ ପଢ଼ି ଦଉଛେ କି ପାନ ଗଲୁଛେ ସ୍କୁଲ୍ନେ ବୋଲେ ଆମେ ବସି ନାଇଁ ପାରବା, ନୂଆ ସ୍କୁଲ ଗୋଟେ ବନେଇ ଦିଅ। ସ୍କୁଲଟା ଭାଙ୍ଗି ଯାଉଛେ, ଛାତ ଗିରା ପାନ ଗଲୁଛେ, ଛୁଆମାନେ ଆସିକି ପଢ଼ି ନାଇଁ ପାରବାର, ସେଟା ବହୁତ ଥର ବି ଆମେ ସରକାରକେ କହିସାରଲୁନ, ଆମର ଏମ୍ଏଲ୍ଏ ଆଜ୍ଞା ଆଉଛେ, ବିଡ଼ିଓକେ କହିସାରଲୁନ, ବିଓ ଆଜ୍ଞା ବି କହିସାରଲୁନ, ଏଇଟା 9 ମାସ ହେଇଗଲାନ, ଆଜି ହେଇଯିବା କାଲି ହେଇଯିବା କେବେ କରବାରନି, ସେଥିଲାଗି ଆମେ ଅନୁରୋଧ କରୁଛୁ ଯେ ସେମାନେ ଜଲ୍ଦି ବନେଇଦେଲେ ଆମେ ଆମର ଛୁଆମାନେ ଭଲ ପଢ଼ି ପାରତେ। ଆମର ଛୁଆମାନେ ଇନେ ପାଠ ପଢ଼ି ନି ପାରବା, ଛଅଟା ପଢ଼ି ଦଉଛେ, ଆଉ ପାନ ବର୍ଷା ହଉଛେ, ସବୁ ଭିଜି ଯାଉଛେ, ମାନେ ଆମକେ ପଢ଼େଇ କାଜେ ପଠେଇ କାଜେ ବି ଡର ଲାଗୁଛେ ଛୁଆମାନଙ୍କେ। ଆମର ଛୁଆମାନଙ୍କେ ତ ଆମେ ସ୍କୁଲକେ ପଠାବା ଲାଗି ଡରୁଛୁ, ପଠାବାର, ତ ସେଥିଲାଗି କିଛି ଗୋଟେ ସୁବିଧା ସରକାର କରବା ଲାଗି ସେଥିଲାଗି ଅନୁରୋଧ କରୁଛୁ। 1960 ମୁଁ ହେଇଥିବାର ସ୍କୁଲକେ 63 ବର୍ଷ ବିତି ଗଲାନ, ସ୍କୁଲରେ ମୋଟ 3 କୋଠରୀ ଅଛେ, ଆର ସମକର ଅବସ୍ଥା ସମାନ, କେତେବେଳେ ଯେ କୋଠି ଭୁଷୁଡ଼ି ଯିବା କହି ନାଇଁ ହୁଏ। ରାୟ ସରକାର 5 ସ୍କୁଲ ନା 3 କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ପ୍ରାଥମିକ ସ୍କୁଲ ଲାଗିରେ କେତେ ଦରଦ ଅଛେ ଇନୁ ହିଁ ଜାଣି ହେଉଛେ। ସବୁନୁ ବଡ଼ କଥା ହେଲା ସ୍କୁଲ ଭୁଷୁଡ଼ିବା ଡରେ କେତେ ଛାତ୍ରଛାତ୍ରୀ ପଢ଼ବା କେ ନାଇଁ ଆଏବା, ଶେଷକେ ପ୍ରତିବାଦ କରି ସ୍କୁଲନେ ତାଲା ମାରିଛନ୍ ଅଭିଭାବକ ଛାତ୍ରଛାତ୍ରୀ। 2018 ଆମେ ହେତେବେଳର ଯିଏ ସରପଞ୍ଚ ଥିଲା ତାକେ ମୁଁ ସେ ନିଜେ ଆସିକି ଅନୁଧ୍ୟାନ କରିଥିଲେ, ଏନେ ଦେଖିଥିଲେ ବି ଆଉ କଥା ବି ଦେଇଥିଲେ କି ଆମେ ଏଇଟା ବହୁତ ଜଲ୍ଦି ତାହାକେ ଆମେ ପଇସା ପକେଇକିରି ରିପ୍ୟାରିଙ୍ଗ କରାଯିବା କରି କହିଥିଲେ। ତାର ସଙ୍ଗେ ସଙ୍ଗେ ବିଡ଼ିଓ ବି ଆଉଛନ୍, ବିଓ ଆଉଛନ୍, ଏନ୍ତାକରି ଆମେ ପିଡ଼ି କଲେକ୍ଟର ଏମ୍ଏଲ୍ଏ ସ୍ୱାସ୍ଥ୍ୟମନ୍ତ୍ରୀ ବି ଥିଲେ ତାଙ୍କୁ ବି ଜଣିଥିଲୁ, ତ ସଭେ ଖାଲି ଗୋଟେ ଉତ୍ତର ଦେଉଛନ୍, ନି ହେଇବା ପଇସା ପଡ଼ିବା ପଇସା ପଡ଼ିବା କହୁଛନ୍। ଆମର ଗୋଟେ ଡିସିଜନ ଆମେ ନେଇଛୁ, ଏଖେନ୍ ଯତକ ଆମ ରିପ୍ୟାରିଙ୍ଗ ମାନେ ନି କରାଯିବା କିଛି ଗୋଟେ ଷ୍ଟେପ୍ ନେବେ, ଆମେ ଛୁଆକେ ଆମେ ପଢ଼ିକି ସ୍କୁଲ୍ନେ ନେଇଦେବୁ କି ମାଷ୍ଟରମାନଙ୍କୁ ଆମେ ପଢ଼ିକି ଆଣିକି ନେଇଦେବୁ, ଆମେ ତାଲା ମାରାର ଆମେ ପ୍ଲାନ୍ କରିଛୁ। ଏଇଟା ଛାତର ତ ଆଜ୍ଞା ଏଖେନ୍ ବର୍ଷା ସମୟରେ ପାଣି ପାଣି ଗଲୁଛି, ଆଉ ଉପରୁ ଆମେ ଫଳା ଫଳା ହେଇକିରି ମାନେ ଛାତ ମାନେ ପଡ଼ୁଛି, ତ ସେଥିର୍ଲାଗି ଗାଁର ସମସ୍ତେ ତାଙ୍କର ପିଲାମାନଙ୍କର ପିତାମାତାମାନେ ସମସ୍ତେ ପିଲାମାନଙ୍କୁ ମାନେ ଛାଡ଼ବାର ଲାଗି ବି ସେମାନେ ନାରାଜ ହେଉଛନ୍, ଆଉ ସେମାନେ ମାନେ ବିଦ୍ୟାଳୟକୁ ଛାଡ଼ବାନି ବି। ଇନେ ପ୍ରଶ୍ନ କାଁ ଯେ ପିଲାଙ୍କର ଭବିଷ୍ୟତ ସଙ୍ଗେ ଖେଲ, ଆର କେତେ ଦିନ ଡରି ଡରି ସ୍କୁଲ ଆଇବେ ପିଲା, କେବେ ଚାଦବା ଜିଲ୍ଲା ପ୍ରଶାସନ ନଜର ଦେବେ କେଁ ଝାରସୁଗୁଡ଼ା ଜିଲ୍ଲାପାଲ। ଝାରସୁଗୁଡ଼ା ଲୈକେରାନୁ ଚିରଞ୍ଜିଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।